মদ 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 রয়াল গ্রিন হুস্কে মদ ସେଟା ପିଉଥିବ କିଛି କେହି ଜାଣିପାରିବାର ନାହିଁ। ଡେଲି ଏମିତି ଗୋଟେ ଗୋଟେ ମଦ ମିଳନ୍ତା କି? ଇଏ ଯେମିତି ବାହାଘର ହଉଛି ଖାଲି ମଦ ଭାସୁଛି ଆଉ। ଏ ମାଇ ଡିଅର ଭଗବାନ, ଡେଲି ଏମିତି ଗୋଟେ ଗୋଟେ ବାହାଘର କର, ମତେ ମଦ ଦିଅ। ସେଠି ତ ବାହାଘର ଚାଲିଛି, ତୁ ଏଠି କଣ କରିଛୁ? ବେ କଣ ମୁହଁ ଲୁଚେଇ ବୁଲୁଛୁ? ବେ କଣ ମୁହଁ ଲୁଚେଇ ବୁଲୁଛୁ? ଦେଖିବି ତୁ ବେ ଚୋରି କରିବାକୁ ଆସିଛୁ ନା କଣ? ନାଇଁ ବାବୁ, ମୁଁ ଚୋର ନୁହଁ, ମୁଁ ଚୋରି କରିବାକୁ ଆସିନି। ଆବେ ଚୋରି କରିବାକୁ ଆସୁନି ତ ଏଠି ମୁହଁଟା କାହିଁ ଲୁଚେଇଛୁ ବେ? ବେ ମୋ ମୁଣ୍ଡ ଟିଣ କରନା କହୁଛି, ନହେଲେ ଏଇ ମଦ ବୋତଲରେ ପିଟି ପିଟି ତୋ ମୁଣ୍ଡଟାକୁ ଫଟେଇ ଦେବେ। ବେ ମୁହଁ ଦେଖା କହୁଛି, ବେ ମୁହଁ ଦେଖା କହୁଛି। ବୁଢା ତୁ 8 ଦିନ ହେଲା ମୁଁ ତତେ ଖୋଜୁଛି, ପଇସା ଦେଇନୁ, ମୋ ପାଖରେ ମଦ ହର ପିଇବା ପାଇଁ ପଇସା ନାହିଁ। ବାବୁ ମୋ ପାଖରେ ମଦ ପାଇଁ ପଇସା ନାହିଁ। ସାଇନା ମ୍ୟାଡାମ ସିଆଡେ ପଇସା ପାଇଁ ମତେ ପଠଉଛି। ଆପଣ ତ ଖାଲି ମୋ ଉପରେ ଗର ଗର ହଉଛନ୍ତି ଆଉ। ଆପଣ ଆପଣଙ୍କ ଭଉଣୀ କଥା ବୁଝିବେ, ପଇସା ଦେବେ। ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। କେବଳ ଲେଡିଜ ଲୋକ କହୁଛନ୍ତି ବୋଲି ମୁଁ ଯାଉଛି, ଆପଣଙ୍କ କଥା ନୁହଁ। ମୁଁ ଯାଉଛି। ନାଇଁ ନାଇଁ ବାବୁ, ନାଇଁ ନାଇଁ, ମୁଁ ଚୋର ନୁହଁ, ଚୋର ନୁହଁ। ତୁ ଚୋର ନୁହେଁ, ତୁ ମୋ ସାଙ୍ଗ। ଏ ସୋନିଆ, କୁଆଡେ ଯାଇଥିଲ ତମେ? ତମକୁ ଆମେ କେତେ ଖୋଜିଲୁ, ହେଲେ କୋଉଠି ବି ପାଇଲୁନ। କୁଆଡେ ଯାଇଥିଲ ତମେ? ଏ ସୋନିଆ, ତୋ ପାଇଁ ମୁଁ ଭିକ ମାଗିଲି, ତୋ ପାଇଁ ମୁଁ ମାଡ଼ ଖାଇଲି, ତୋ ପାଇଁ ମୁଁ ଭିକ ମାଗିଲି, ତଥାପି ମତେ ତୁ ଚିହ୍ନି ପାରିଲୁନି। ତୁ ଏବେ କାହିଁକି ଆସିଛୁ? ତୁ ଏଠି କାହିଁକି ଆସିଛୁ? ବାହାଘର ଦେଖିବାକୁ। ସତ କହୁଛି ବାବୁ, ମୁଁ ଏଇ ବାଟ ଦେଇ ଯାଉଥିଲି, ବାହାଘର ହଉଥିବାର ଦେଖିଲି। କାହିଁକି କେଜାଣି କଣ ହେଲା, ମୋ ପାଦ ଦିଟା ଆପେ ଆପେ ଏଠିକି ପଳେଇ ଆସିଲା। ସଂଯୋଗ କିଛି ତୁମେ ଅନୁଭବ କରିପାରୁଛ? ବୁଝିପାରୁଛି, ମୁଁ ରକ୍ତ ରକ୍ତକୁ ଟାଣୁଛି। ତମେ ଜାଣିଛ ନା, ଆଜି ତାଙ୍କ ଝିଅର ବାହାଘର। ବାବା କହୁଛି ବାହାଘର ଦେଖିବାକୁ ଆସିଛି। ତମେ କିଛି ବୁଝିପାରୁଛ ନା? ପିଲାଦିନର କଥା। ମୁଁ ଦିନେ ସୋନିଆକୁ କହିଲି, ସୋନିଆରେ ଆମେ 2 ଜଣ ଯାକ ସମୁଦି ହେଇଯିବା। ଆଉ ସୋନିଆ କଣ କହିଲା ଜାଣିଛ? କହିଲା ତମେ ବଡ ଲୋକ, ମୁଁ ମଳିମୁଣ୍ଡିଆ। ବଡ ଲୋକ ସହିତ ମଳିମୁଣ୍ଡିଆର ବନ୍ଧୁ ବାନ୍ଧା ଯାଏ ନାହିଁ। ଏବେ ଦେଖ, ଏବେ ପିଲାଦିନର କଥା କେମିତି ସତ ହବାକୁ ଯାଉଛି। ତା ଝିଅ ମୋ ଘରର ବୋହୂ ହେଇଛି। ଏ ସୋନିଆ, ଏ ସୋନିଆ, ଆମ ପିଲାଦିନ କଥା ସତ ହେଇଗଲା ରେ। ଆମେ ସତକୁ ସତ ସାଙ୍ଗରୁ ସମୁଦି ହେଇଗଲେ। ଆ ସୋନିଆ, ଆମେ ଆଜି ସମୁଦି ମିଳନ କରିବା, ସମୁଦି ମିଳନ କରିବା ସୋନିଆ। ହେଲେ ମୁଁ ବାହାଘର ଦେଖିବାକୁ ଆସିଥିଲି। ବାବୁ, ମା, ମୁଁ ବାହାଘର ଦେଖିବାକୁ ଆସି କଣ ଭୁଲ କରିଛି? ନାଇଁ ସୋନିଆ, ତମେ କିଛି ବି ଭୁଲ କରିନ। ବରଂ ଏ ବାହାଘରକୁ ଆସି ତମେ ବାହାଘର ପୂର୍ଣ୍ଣ ହେଲା। ମା, ଆରେ ମା, ତୁ ଏଠି କେମିତି ଆସିଲୁ? ନନା କହିଲେ ବାହାଘର ସରିଛି, ଏବେ କନ୍ୟା ପିତା। ତୁ ଯାଇ ତୋ ବାପା ମା ପାଖରୁ ଆଶୀର୍ବାଦ ନେଇ। ବାପା,
ମୋର ତ ବାପା ମା ନାହାନ୍ତି, ହେଲେ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ମୋ କଥା ରଖିବେ। କହ ମା। ଆଜି ଆପଣ ମୋର ବାପା ମା ହେଇକି ଏଇଠି ମତେ ଆଶୀର୍ବାଦ ଦେବେ, ଆଉ ଏଠୁ ଆଶୀର୍ବାଦ ଦେଇ ସାରିଲା ପରେ ଘରକୁ ଯାଇ ଆପଣଙ୍କୁ ଶାଶୁ ଶ୍ୱଶୁର ଭାବି ଆପଣଙ୍କ ଠାରୁ ଆଶୀର୍ବାଦ ଦେବି। ଆରେ ମା, ମୁଁ ଯଦି କହେ ତ ବାପା ଏ ଦୁନିଆରେ ଅଛି। ଭଗବାନ ତ ପରିହାସ କରିସାରିଛନ୍ତି ବାପା, ଆପଣ ବି ସେଥିରେ ପରିହାସ କରୁଛନ୍ତି। କିଏ କହିଲା ମୁଁ ପରିହାସ କରୁଛି? ଆରେ ମୁଁ ପରିହାସ କରୁନି। ଦେଖିବୁ ଦେଖିବୁ ତ ବାପାକୁ। ଏଇ ଦେখ ତ ବାପାକୁ। ବାପା, ବାପା, ये किए बापा? हाँ, ये किए माँ? थोड़ी ने, ये तो बापा। तू तो पिलादिने केबे तो बापा को देखी ना? ये तो बापा की नहीं। हेले बापा, ये लोग ଇଏ ତ ବାପା। ମାରେ ଶ୍ୱଶୁର ହିସାବରେ ଆଜି ତୋଠୁ ଗୋଟାଏ ପରୀକ୍ଷା ନେବି। ଯଦି ଏ ମଳିମୁଣ୍ଡିଆ ଲୋକଟା ପାଖରୁ ତୁ ଆଶୀର୍ବାଦ ନେଇପାରିବୁ, ତାହେଲେ ମୁଁ ଜାଣିବି ତତେ ବୋହୂ କରି ଏ ବଶିଷ୍ଠ ମିଶ୍ର କିଛି ଭୁଲ କରିନି। ଅନୁପମା, ଆସ ଅନୁପମା, ଆମେ ବାହାରେ ଥାଇ ଦେଖିବା ଆଜି ଆମ ବୋହୂ ତା ପରୀକ୍ଷାରେ, ତା ଜୀବନର ପ୍ରଥମ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହେଇପାରୁଛି ନା ନାହିଁ। ଆସ ଅନୁପମା। बापा, वो कथा टिके सुनतु बापा, माँ, वो कथा टिके सुनतु बापा, बापा, वो कथा टिके सुनतु। हे भगवान, आज मते को परीक्षा दबाको पड़ुची, हे वो किछि बुझी पारुनी। ନିଜର ବାପା କୋଉଠି ଅଛନ୍ତି ସେ କଥା ମତେ ଜଣା, ହେଲେ କାହିଁକି କେଜାଣି ଏ ଲୋକକୁ ଦେଖି ସାରିଲା ପରେ ନା ମତେ ବାପା ଡାକିବାକୁ ଇଚ୍ଛା ହଉଛି। ବାପା, କୁଆଡେ ଚାଲି ଯାଉଛ ବାପା? ତମେ କଣ ତମ ଝିଅକୁ ଆଶୀର୍ବାଦ କରିବନି? ଏମିତି କାହିଁକି ହେଲ ବାପା? ମୋ ମୁଣ୍ଡରେ ହାତ ଧୋଇ ମତେ ଟିକେ ଆଶୀର୍ବାଦ କର ବାପା, ଆଶୀର୍ବାଦ କର। କୁନି କୁନି ଆଖି, କୁନି କୁନି ଓଠ, କୁନି କୁନି ପାଦରେ ତୋ ସାଧବ ବୋହୂ ଚାଲି ଠିକ୍ ଏଇପରି, ଠିକ୍ ମୋ ଆଉ କିଛି ମନେ ପଡୁ ବାପା, ସବୁ ଝାପ୍ସା ଝାପ୍ସା ଲାଗୁଛି। ହେଲେ ମୋ ମନ କହୁଛି ମୁଁ ଦିନେ ବାପା ଥିଲି, ଆଉ ଠିକ୍ ତୋ ଭଳି ମୋର ଗୋଟିଏ ଝିଅ ଥିଲା। ବାପା, ସବୁ ଯାକ ଆଶୀର୍ବାଦ ତୁ କା ଯେ ଏକୁଟିଆ ନେଇଯିବୁ? ବାପାଙ୍କ ଆଶୀର୍ବାଦରୁ ମତେ କିଛି ଦବୁନି? ମତେ ଆମ ବାପା ପରି ଲାଗୁଛନ୍ତି।
ମୁଁ ଯୋଉଦିନ ତାଙ୍କୁ ପ୍ରଥମେ ଦେଖିଥିଲି ମତେ ଠିକ ସେମିତି ଲାଗୁଥିଲା। ମତେ ଲାଗୁଥିଲା ଏ ଆଖିଟା ଯେମିତି ମୋର ଖୁବ୍ ଆପଣାର। ତାଙ୍କ କାନ୍ଧକୁ ଦେଖି ଲାଗୁଥିଲା ଏଇ କାନ୍ଧରେ ମୁଁ ଯେମିତି ଅନେକ ଥର ବସିଛି। हे सानो भाई हे बापा आइतबे कोन कहू बा ये पर आम बापा बापा ये मु तम जियो ना कंसर घराणी पद्मावती राणी से करथिले धनंतरी की ओछा की गोविंद हरि एते आदर जमा भल नुह बाबू समस्ते एते आदर करूच माने कथारे किछि के अछि वो थाली भल तो मु भल कंसर घराणी पद्मावती राणी से करथिले गणंतरी की ओछा की गोविंद हरि बापा ए सानो भाई ये बापा चली आउ छथि ए तो बापा कोनटा ए बापा चली आउ छथि बापा ए बापा चली के सुना बापा अरे ए हुंडी सिए पर आम बापा नुह। ए सानो भाई ये हो छथि बापा तू न तू अटके पड़ता ए नोट ए मो बापा कटके दी ए बापा सबका शामुका आलो मु कौन देखुचिलो शामुका तो मथरे टिपी टिपी चंदन तू बौल पाट पिंधि बहु बेसरे सज होइछु। अरे सागर अरे मु कौन देखुची तामाने तू विवाह होइछु नाई मु सुनिथिली बाबूर गोटे बाहागर होउची हेले मु जानि नथिली बहुत आशा करिथिली भोजी खाई बोली मते बहुत लोक कहछंती आहले आज बुझुची काहे कि मते मेम साहेब दूर को पठाई देथिले। अरे काहे कि रे सागर काहे कि शामुका अरे काहे कि ते स्वार्थपर हे गेलो तुम माने काहे कि ना स्वार्थपर नहले आगु को बढ़ी हुएनी। अरे कौन कहलु पचे बा कहले स्वार्थ पर आबा को पड़ी सानो भाई तो ठीक कहछि आमे स्वार्थ पर हे गेलो कोड हे गेलो सेटू समधिका पई मु जो स्वप्न देखिथिली ओहो स्वप्न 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 तू एमिति कहि के हम मुंडा पागल कर दबु ना कोन। अब अरे अरे बापा मरि जिबा पड़े तू हमको पाली पोसी बड़ मनुष्य करी आ तू तो कहूचु हमको पाली पोसी कटार कथा तो तोर तो स्वप्नर भारत एते भारी हे गलाडी छे आमे सड़क की ठिया हे परनो और को चाहू तू कोन चाहू तू अरे भाई बोड़ी दी जना एटी आत्महत्या करी दो। अरे स्वप्न देखिबा तम पई जे पाप हेइछि रे तमे मो से तो बेईमान करि दैछो। हां तो बेईमान कर दैछु एटी बेईमान किए करनी तू कह एटी पाली पोसी किए बड़ कर ए सुन ऊपर को उठिबा कहले प्रथमे ताकू पैठा मारे जा छाती रे पाद रखी ऊपर को उठिबा सिखि थाए आ ताकू खंडिया खबर करे जा हाथ धारी ए दुनिया दांडरे बाट चालिबा सिखि थाए आ ताकू लात मारे जे प्रथमे निजे उपास रही ताकू खाइबा को देई थाए। कटार कथा कानो एटा होती दुनियार रीति नीति गति आ तू भी कानो कोन दिसु तू हो जाव पाए गोटे करो कि तो अस्ति तो तू अपन स्वप्न नुह तू हम पाए गोटे भयंकर दुस्वप्न ए सब का काहे के छालू चल सेपटे गेस्ट मान अपेक्षा करछन रही जा रे सागर शामुका अरे तमर मने अछि कि नाही से कथा मु जानिनी अनेक थर उपास रहीची खाली पेटरे टली बहीची एही मुंडरे मु इटा बहीची अरे पेटटा खाली थिले भी मते भूख लागे नी रे जेते बेले भूखटा मो पाखकू आसीची मु ताकू बुझाई देइची भूखरे आउ टिके तू रही जा मो सागर शामुका चाकरी कला परे
ତାପରେ ତୁମ ପାଖକୁ ଆସିବ ମୁଁ ମନ ଇଚ୍ଛା ଖାଇବି। ହେଲେ ଆଜି ତମକୁ ବହୁ ବିଷୟରେ ସବୁ ଦେଖି ସାରିଲା ପରେ ମତେ ଭୋକ ହଉଛି ରେ। ଆରେ ଭାଇ ହିସାବରେ ନହେଲା ନାଇଁ, ଗୋଟେ ଗରିବ ଟଲିବାଲା ହିସାବରେ ତମକୁ ମୁଁ ଭିକ ମାଗୁଛି। ତମ ବାହାଘର ଭୋଜିରୁ ମତେ ଟିକେ ଖାଇବାକୁ किए करे भूल किए पाउची साथी कहाँ पाइलू हो साजे पैसा खाती ओ किए देखे स्वप्न किए दिए दाना कहाँ पाई जीवन आजिकाल बल समय खेलुची आम सहन जगाड़े कपाल के देना कणक जे बोले दोसर थाई भी नसी हेलु रे तू बाबू सरिया कुलारा दरदी बंधु सरिया कुलारा दरदी बंधु ରଜା ଘର ଖାଇବାଟା ଆରାମରେ ଖାଇ ଦଉଛି ତ। ନାଇଁ ବାବୁ, ବହୁତ ଜୋରେ ଭୋକ ହଉଥିଲା ତ ସେଥିପାଇଁ ଖାଇଦେଲି ବାବୁ। ଗୋଟେ ପ୍ଲେଟ ଦାମ କେତେ ଟଙ୍କା ଜାଣିଛୁ? ତୋର ସାହସ କେମିତି ହେଲେ ଖାଇଲ? ବାବୁ ଗୋଲାମ ହେଲେ ବି ଗୋଟେ ମଣିଷ ବାବୁ, ମୋର ବି ଗୋଟେ ମନ ଅଛି ବାବୁ। ମତେ ବି ଭୋକ ହଉଛି ବାବୁ। କନ୍ୟାକୁ କନ୍ୟାକୁ ଗିଫ୍ଟ ଦେଇଛୁ? ଆରେ କନ୍ୟାକୁ ଗିଫ୍ଟ ଦେଇଛୁ? ଛୋଟ ଆରେ କନ୍ୟାକୁ ଗିଫ୍ଟ ଦେଇଛୁ ବେ? ତାମାନେ ତମେ କଣ କହୁଛ? ସେ ଛୋଟ ଲୋକ ବୋଲି ସେ କଣ ମଣିଷ ନୁହଁ କି? ହଁ, ତାଙ୍କୁ ତ ତମେ ଏମିତି ବ୍ୟବହାର କରିବାର ମାନେଟା କଣ? କଣ ମାନେଟା? ଏ ଲଲିପପ ତୋ ମୁହଁରେ ରାଗଟା ଜମାରୁ ସୁଟ୍ କରେ। ତା ଛଡା ମୁଁ ଜାଣିପାରୁନି ଏ ଗୋଲାମଟାକୁ ବାଡ଼େଇଲେ ତମ ଦି ଜଣକୁ କାହିଁ କଷ୍ଟ ହଉଛି ବେ? କାହିଁ ବାଜି ଯାଉଛି? କାହିଁ ବାଜି ଯାଉଛି? ତମେ ଜଣକୁ ଜାଣିଛ? ଆରେ ଜାଣିଛ? ଏ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି। କହିଦିଏ ବାବୁ, ଆରେ କହିଦିଏ। ଟଲି ଚଲେଇଲା ସମୟରେ ତମାନେ ମତେ ବହୁତ ଥର ଦେଖିଛ। କହିଦିଅନ୍ତୁ ବାବୁ ଏଠି। କହିଦିଅନ୍ତୁ ବାବୁ, ଆରେ ଅନେକ ଥର ଦେଖା ହେଇଛି ବୋଲି କହିଦିଅନ୍ତୁ। ଆରେ ମତେ ଚିହ୍ନିଛନ୍ତି ବୋଲି କହିଦିଅନ୍ତୁ। ଆରେ କୁହ, ତାକୁ ତମେ ଚିହ୍ନିଛ? ସତ କହୁଛି ଏ ଲୋକଟାକୁ ମୁଁ ଚିହ୍ନିନି କି ଜାଣିନି। ଆମେ ଏଇ ଲୋକଟାକୁ ପ୍ରଥମ ଥର ଦେଖୁଛୁ। କହିଦିଅନ୍ତୁ ବାବୁ। କଣ କହିଲେ ବାବୁ? ଆପଣ ମତେ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି? ଛୋଟ ପଇସା ନ ଦେଇ ଆସି ମାଗଣାରେ କହିଦିଅନ୍ତୁ ବାବୁ, ମୁଁ ମାଗଣାରେ ଖାଇନି ବାବୁ। ବୋହୁ ମାଙ୍କ ପାଇଁ ମୁଁ ଉପହାର ଆଣିଛି, ମୁଁ ନିଶ୍ଚୟ ଦେବି। ଶୁଣ, ମୋର ବାହାରେ ଠିଆ ହେଇଛି।
ଆଜ୍ଞା ନିଶ୍ଚୟ ଦେବି ବାବୁ, ନିଶ୍ଚୟ ଦେବି। ମାରି ମାରି ତ ପିଠିରୁ ନିଶ୍ଚୟ ଦେବି ଦେବି। ଠିକ ଅଛି ବାବୁ, ଠିକ ଅଛି। ବୋହୁ ମାଙ୍କ ପାଇଁ ମୁଁ ନିଶ୍ଚିତ ଉପହାର ଦେବି, କାହିଁକି ନା ମୁଁ ଜାଣିନଥିଲି ବଡ଼ ଲୋକମାନଙ୍କର ଭୋଜି ଖାଇଲେ ଉପହାର ଦେବାକୁ ପଡ଼େ। କୋଉ ଖାଦ୍ୟ ଖାଇବି ମୂଲ୍ୟ ତ ଦେବି ଆପଣଙ୍କୁ। ବାବୁ କିଛି ରେଜା ପଇସା ମୋ ପାଖରେ ଅଛି, ଏଇଟା ମୋ ଜୀବନର ସବୁଠାରୁ ମୂଲ୍ୟପଦ ସମ୍ପଦ ବାବୁ। ଜାଣିଛନ୍ତି ବାବୁ ଏ ପଇସା କେମିତି କୋଉ ସମୟରେ ଆସିଲା? ମୋ ଉପରେ ବିଶ୍ୱାସ ଭରସା ନ ରଖି ମୋ ହୁଣ୍ଡା ହୁଣ୍ଡି ଦି ଜଣ ଯାକ ମତେ ନ କହି କାମ କରିବାକୁ ଯାଆନ୍ତି। ସେମାନେ ଯୋଉ ପଇସା ରୋଜଗାର କରନ୍ତି ସେଇ ପଇସା ତିକ ମୋ ହାତରେ ଦିଅନ୍ତି ବାବୁ। ଗଛରେ ପ୍ରଥମ କରି ଫଳ ଫଳି ସେ ଫଳଟାକୁ ବଡ଼ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ହାଣ୍ଡିରେ ନୂଆ ଧାନ ରୋଷେଇ ହେଲେ ପ୍ରଥମେ ତାଙ୍କୁ ଈଶାନ ଦେବତାଙ୍କ ପାଖରେ ଦାନ କରାଯାଏ। ତୁ ଆମ ହୃଦୟରେ ଈଶାନ ଦେବତା ଲୋ ଭାଇ। ତୁ ତ ଆମ ବଡ଼ ଭାଇ ନୁହଁ, ଆମ ବଡ଼ ଠାକୁର। ଆମ ଦି ଜଣଙ୍କ ଜୀବନର ପ୍ରଥମ ରୋଜଗାରକୁ ତୁ ବଡ଼ ଠାକୁର ହିଁ ହାତ ବଢ଼େଇ ନେ ଭାଇ, ହାତ ବଢ଼େଇ ନେ। ସେଇ ଦିନ ଠାରୁ ବାବୁ, ସେଇ ଦିନ ଠାରୁ ସେ ପଇସାକୁ ମୁଁ ଜଗନ୍ନାଥଙ୍କ ମହାପ୍ରସାଦ ବୋଲି ସାଇତିକି ରଖିଛି। ଆଜି ଆପଣମାନଙ୍କ ବାହାଘରରେ ମୁଁ ଭୋଜି ଖାଇ ଯୋଉ ଭୁଲ କରିଛି, ମୁଁ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଏଇ ପଇସା ଦେଇ ଦଉଛି ବାବୁ। ସବୁ ଗ୍ରହଣ କରନ୍ତୁ, ମତେ ମୁକ୍ତି ଦିଅନ୍ତୁ ବାବୁ। ଦରିଆ କୂଳରା ଦରଦି ବନ୍ଧୁ, ଦରିଆ କୂଳରା ଦରଦି ବନ୍ଧୁ। ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ। ଦରିଆ କୂଳରା ଦରଦି ବନ୍ଧୁ, ଦରିଆ କୂଳରା ଦରଦି ବନ୍ଧୁ। ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ। ଆରେ ଏ ସାଗ, ଏ ଖାଇବା ତୁ କାଇଁ ଛଡେଇ ଦେଇଗଲୁ? ଦେ ସାଗ, ଏ ଖାଇବାଟା ମତେ ଦେ। ଦୀପା, ସେ ଖାଇବା ମୋ ଠାରୁ କମ ଛଡ଼େଇ ନେଲ। ଆଶ୍ଚର୍ଯ୍ୟ, ତମେ ଦି ଜଣ ଏତେ ବଡ ବଡ ଅଫିସର ଗୋଟେ ଗୋଲାମର ଅଇଠା ଖାଉଛ। ସେ ଗୋଲାମ ନୁହଁଲୋ, ସେ ହଉଛି ମୋ ବଡ ଭାଇ। ସେ ଅଇଁଠା ନୁହଁ ଦୀପା, ସେଇଟା ମୋ ପାଇଁ ମହାପ୍ରସାଦ। କଣ କହିଲେ ତ? ତମ ପାଇଁ ମହାପ୍ରସାଦ? ସାଗ, ଭାବୁଛ ନା ଏ ଚଟକଣାଟା ମୁଁ ତମକୁ କାହିଁକି ମାରିନି? ତୁ ବି ଭାବୁଥିବୁ ନା ତୋ ସାଙ୍ଗ ହେଇ ଏ ଚଟକଣା ମୁଁ ତତେ କାହିଁକି ମାରିନି? କୌଣସି ସାଙ୍ଗ କି କୌଣସି ସ୍ତ୍ରୀ ଏ ଚଟକଣା ମାରିନି। ଏ ଚଟକଣା ମାରିଛି ଜଗା ଭାଇର ଭଉଣୀ। ମୁଁ ହଉଛି ସେଇ ଜଗା ଭାଇର ଭଉଣୀ। ଆବେ ତମେ ମଣିଷ ନା କୁକୁର? ଦେହର ରକ୍ତକୁ ତମେ ଚିହ୍ନି ପାରିଲନି। ମତେ ତ ସନ୍ଦେହ ହଉଛି ତମେ ଜଗା ଭାଇର ଭାଇ ଭଉଣୀ କେନ? ଆବେ ତମେ ଦିଟା ହଉଛ ବାଟ ସାଉଟା ଯାର। ପାଟି ଖରିବ ତ ଚକାରେ ଦେଖିବି। ଆଲୋ ଏ ପଡା ବୋ କଲେକ୍ଟର ହେଇଗଲୁ ବୋଲି ତୁ ଏତେ ବଦଳି ଗଲୁ। ତୋ ରଙ୍ଗ ତୁ ଦେଖାଇ ଦେଲୁ। ଆଉ ତମେ ମିଷ୍ଟର ଏସପି ସାହେବ
ଭଲ ପାଇ ବାହି ମୋ ନିଜକୁ ମୁଁ ଧିକ୍କାର କରୁ। ତମେ ଭାଇ ଭଉଣୀ ଦିଟା ନାଁରେ କଳଙ୍କ। ତମ ହାତ ଯଦି ଏ ପ୍ରସାଦରେ ବାଜି ତାହେଲେ ମୋ ଜଗା ଭାଇର ନିନ୍ଦା ହବ। ଆକୁ ମୋ ମୁଣ୍ଡରେ ମୁଣ୍ଡେଇ ନେଇଯିବି ଆଉ ମୋ ଠାକୁର ଘରେ ରଖି ନିର୍ମାଲ୍ୟ କରିବି। ଇଏ ମୋ ପାଇଁ ଛଡା ମହା